हेलो फ्रेंड्स, सब्सक्राइब करनी आमर बर्णाली चैनल को आउ मध्यम पाखरे थिबा बेल रो आइकन को क्लिक करूँ जहाँ फल आमर नुआ नुआ वीडियो सर्वप्रथमे पाई परिबे एवं आम चैनल माध्यम रे बहुत किछि शिक्षणीय कथा जानी परिबे। हेलो फ्रेंड्स, मु दीपा आपन को बर्णाली चैनल ले स्वागत करूछि। फ्रेंड्स, मासिक धर्म महिला को पई एक सामान्य कथा, यह प्रत्येक मास आसी थाए आउ 4-5 दिन रही थाए। ଏହି ସମୟରେ ମହିଳାମାନଙ୍କୁ ବହୁତ ସାରା କଷ୍ଟ ସହିବା ପାଇଁ ପଡ଼େ, କିନ୍ତୁ କେତେକ ମହିଳାଙ୍କୁ କିଛି କଷ୍ଟ ହୁଏ ନାହିଁ ଏବଂ ସେମାନେ ମାସିକ ଧର୍ମ ସମୟରେ ନର୍ମାଲି ରହିଥାନ୍ତି। ଏହି ସମୟରେ ଝିଅ ଓ ମହିଳାମାନଙ୍କୁ କିଛି ଖାସ କଥାର ଧ୍ୟାନ ଦେବାକୁ ପଡ଼ିଥାଏ। କିଛି ଏମିତି କାମ ଅଛି ଯାହାକୁ କି ମହିଳାମାନଙ୍କୁ ଏହି ସମୟରେ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମାସିକ ଧର୍ମ ସମୟରେ ମହିଳାମାନଙ୍କୁ କ'ଣ କରିବା ଉଚିତ ନୁହଁ। ପ୍ରଥମ ହେଲା ବାଥରୁମ୍ରେ ଅଧିକ ସମୟ ରହିବା। ଯଦି ମାସିକ ଧର୍ମ ସମୟରେ ଆପଣ ଅଧିକ ସମୟ ବାଥରୁମ୍ରେ ରହୁଛନ୍ତି ତ ତାହେଲେ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ, କାରଣ ଟଏଲେଟ୍ରେ ଥିବା ଜର୍ମସ୍ ଆଉ ବ୍ୟାକ୍ଟେରିଆ ମହିଳାମାନଙ୍କ ଶରୀରକୁ ଚାଲିଯାଆନ୍ତି ଏବଂ ଏହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ବହୁତ ସାରା ରୋଗ ହୋଇପାରେ। ନମ୍ବର 2, ଅଧିକ କଫି ପିଇବା। ଅନେକ ସମୟରେ ମହିଳାମାନେ କଫି କିମ୍ବା ଚାହା ଆବଶ୍ୟକତା ଠାରୁ ଅଧିକ ପିଇଥାନ୍ତି, ତେବେ ଏହା ଆପଣଙ୍କୁ ପ୍ରୋବ୍ଲେମ୍ରେ ପକାଇଥାଏ, ବିଶେଷ କରି ସେହି ସମୟରେ ଯେଉଁ ସମୟରେ ମାସିକ ଧର୍ମ ଚାଲିଥାଏ, କାରଣ ଆପଣଙ୍କ ଅଣ୍ଟାରେ ହେଉଥିବା କଷ୍ଟକୁ ଏହା ଅଧିକ ବଢ଼ାଇଥାଏ। ନମ୍ବର 3, ବେଶୀ ଚିନି ଖାଇବାର ଅଭ୍ୟାସ। ଯଦି ଆପଣଙ୍କୁ ବେଶୀ ମିଠା ଖାଇବାର ଅଭ୍ୟାସ ଥାଏ ତାହେଲେ ଏହା ଆପଣଙ୍କୁ ପ୍ରୋବ୍ଲେମ୍ରେ ପକାଇପାରେ। ମାନାଯାଏ ବେଶୀ ମିଠା ଖାଇବା ଦ୍ୱାରା ଶରୀରରେ ହର୍ମୋନ୍ କମିଯାଏ, ଯାହାଦ୍ୱାରା ମାସିକ ଧର୍ମ ସମୟରେ ବହୁତ ଅଧିକ କଷ୍ଟ ଏବଂ ଚିଡ଼ିଚିଡ଼ାପଣ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳେ। ନମ୍ବର 4, ଅଧିକ ମାତ୍ରାରେ ଲୁଣ ଖାଇବା। ଅଧିକ ଲୁଣ ଖାଇବା ଦ୍ୱାରା ଅଧିକାଂଶ ମହିଳାଙ୍କ ପେଟ ଫୁଲିଥାଏ, ତେବେ ଆପଣ ଏହି ସମୟରେ ଲୁଣ ବହୁତ କମ୍ ଖାଆନ୍ତୁ। ନମ୍ବର 5 ହେଲା ଖାଦ୍ୟ ନ ଖାଇବା। ଅଧିକାଂଶ ମହିଳା ମାସିକ ଧର୍ମ ସମୟରେ ହେଉଥିବା କଷ୍ଟ ପାଇଁ ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତି, ଯାହାଫଳରେ ସେମାନେ ବହୁତ କମଜୋର ହୋଇଯାଆନ୍ତି। ଏହା କରିବା ବିଲକୁଲ ଉଚିତ ନୁହଁ। ମାସିକ ଧର୍ମ ସମୟରେ ଭରପୁର ପେଟ ଖାଇବା ଉଚିତ। ତ ଫ୍ରେଣ୍ଡସ୍, ଏହିସବୁ ମାନି ଚଳିଲେ ଆପଣଙ୍କ ଶରୀର ସୁସ୍ଥ ରହିବ ଓ ଆପଣ ନିରୋଗ ରହିବେ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।